ଏଥିରେ ଅଭିଯୁକ୍ତମାନଙ୍କୁ ଗିରଫ କରାଗଲାଣି କି କ'ଣ ଅପଡ଼େଟ୍ ରହିଛି କେସ୍ରେ? ସେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ମୋର ଜାଗା ଉପରେ ସେମାନେ ଘର କରିବା ପାଇଁ ନିୟୋଗ କରୁଥିଲେ, ମୁଁ ମନା କରିବାରୁ ମୋତେ ମୋ ଦେହରେ କିରୋସିନ ଲଗାଇ ନିଆଁ ଲଗାଇ ଦେଉଥିଲେ ବୋଲି ତା'ର ସତ୍ୟାସତ୍ୟ ଆମେ ସବୁ ଅନୁସନ୍ଧାନ କରୁଛୁ, ଆଉ ସେଇ ଯାହାର ଅଭିଯୋଗ କରୁଛି ତାଙ୍କୁ ପଚରା ଉଚରା ତଦନ୍ତ ଚାଲିଛି ସେ ବାବଦରେ। ଆପଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସେ ଯେ ଯେଉଁ ବୃଦ୍ଧ ଲୋକଟା ଏବେ ଗୁରୁତର ଆହତ ଅଛନ୍ତି ସେ ନିଜେ କହୁଛନ୍ତି ଯେ କିରୋସିନ ଢାଳିକି ତାଙ୍କୁ ଜାଳିବାର ଉଦ୍ୟମ ହୋଇଥିଲା, ଆପଣଙ୍କ ତଦନ୍ତ କ'ଣ କହୁଛି, ପ୍ରକୃତ ଘଟଣା ସତ ନା କ'ଣ? ନା, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ମୁଁ ଆପଣଙ୍କୁ ତା'ର ସଠିକ ତଥ୍ୟ ଦେଇପାରିବି। ଶେଷରେ ଗୋଟେ ଜିନିଷଟା ଆଜ୍ଞା, ଆଦିବାସୀମାନଙ୍କର ଅଧିକାରକୁ ନେଇକରି ସରକାର ଏବଂ ତାଙ୍କୁ ଘରଡ଼ିଓ ଯୋଗାଇବା ପାଇଁ ଏବଂ ବିଭିନ୍ନ ଯୋଜନା